ସବୁଦିନ ଦେଖୁଛି ଦେଖନ୍ତୁ ଆମେ ଲେଡିଜ କର୍ଣ୍ଣର ଆସିଛୁ ବର୍ଷା ତା ପାଇଁ ଚୁଡ଼ି ବି ଆସୁଛି ସେଇ ପାଖରେ ଓମ୍ ଦେଖ ଦେଖ ଟିକେ ଗୋଟେ ଅଛି ସେଇଠି ଟିକେ ଅର୍ଡର ଦେଲୁ ହଁ এটা ଭଲ ଚୁଡ଼ି ଆଣ୍ଟି ଦେଖେଇଥା ବର୍ଷାର ବାହାଘର ହବ ନା ଟିକେ ନାଲେ ନାଲେ ଚୁଡ଼ି ଦେଖେଇଥା ରେଡ ରେଡ କଲର ତାକୁ ଯେମିତି ଭଲ ଲାଗିବ ଛୁଆଟା ଖାଲି ମନ କେମିତି ଦେଖୁନୁ ବାହାଘର ହବ ଖାଲି ଚୁଡ଼ି କେମିତି ପିନ୍ଧି ପକଉଛି ହଁ ବର୍ଷା ଦେଖିବ এটা তো ঠিক সাইজ হবো ସବୁ ସାଙ୍ଗମାନେ ବର୍ଷା ସବୁ ଚୁଡ଼ି ବାଛି ଦେଇଛି ଏ ଚାରିଟା ଏ ଚୁଡ଼ି ହିଁ ସେ ସବୁ ନବ ଦେଖ ସବୁ କେମିତି ମୁଁ ନେଲ୍ ପଲିଶ କଲର ଗୁଡ଼ା ସବୁ ଲଗେଇଛି ବିଭିନ୍ନ ପ୍ରକାରର ଭର୍ତ୍ତି କରିଦେ ଏବେ ସବୁ ଜିନିଷ ରେଡି ଏବେ ସବୁ ପ୍ୟାକିଂ କରାଯିବ ପ୍ୟାକିଂ କରିଦେଲୁ ସବୁ ସାଇଜ କରି ପ୍ୟାକିଂ କରିଦେ ମୁଁ କରିଦେ সেটা মামা দেলে লগে দেলে উপরে উঠাই দাও এতে প্যাকিং করতে ছাড়ি দিও হ্যাঁ থ্যাংক ইউ নিও না না চলো তুমি নিও এইগুলা ବି ସବୁ ଭର୍ତ୍ତି କରିଦେ ଏବେ ସବୁ ଜିନିଷ ଆମ ଲେଡିଜ କର୍ଣ୍ଣର ରେଡି ହେଇଗଲା ମୁଁ ଆଉ ମୋ ଫ୍ରେଣ୍ଡ ଏବେ ଚାଲିବୁ ଘରକୁ ବାଏ।